ନମସ୍କାର ବନ୍ଧୁଗଣ, ମୁଁ ଶଶିକାନ୍ତ, ଆପଣଙ୍କୁ ସାଇବରକେ ଆପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଶାରେ ଆଜି 5ଟି ଜବ୍ ବିଷୟରେ ଆମେ ଆଲୋଚନା କରିବା। ଜିଲ୍ଲା ସ୍ତରୀୟ ଜବ୍ ରହିଛି, ତ ସେ ବିଷୟରେ ଆମେ ଡିସ୍କସନ୍ କରିବା, ଦେଖିବା କ'ଣ ରହିଛି, ପୋଷ୍ଟ କିପରି ଆବେଦନ କରିବା, ମୁଁ ସବୁ କହିଦେବି ଏଇ ଭିଡ଼ିଓ। ତମେ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ପ୍ରତିଦିନ ଓଡ଼ିଶା ସବୁ ଜିଲ୍ଲା ସ୍ତରୀୟ, ବ୍ଲକ୍ ସ୍ତରୀୟ, ପଞ୍ଚାୟତ ସବୁ ଜବ୍ର ଅପଡ଼େଟ୍ ହୋଇଥାଏ। ତେଣୁ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଆମ ନୂଆ ଜବ୍ର ନୋଟିଫିକେସନ୍ ପାଆନ୍ତୁ। ତ ଫ୍ରେଣ୍ଡସ୍, ଆମର ପ୍ରଥମ ଜବ୍ ନୋଟିଫିକେସନ୍ ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁର ଜିଲ୍ଲାରେ। ଆପଣ ମେଡ଼ିକାଲରେ ପାଇବେ ନିଯୁକ୍ତି ନବରଙ୍ଗପୁର ଜିଲ୍ଲାରେ। ଦେଖନ୍ତୁ, ଏଇ ଫର୍ମର ଲାଷ୍ଟ ଡେଟ୍ ରହୁଛି 6/20, ମାନେ ଜାନୁଆରୀ 6 ତାରିଖ ଆମର ଲାଷ୍ଟ ଡେଟ୍ ରହିଛି। ତ ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତ ଏଥିରେ ବିଭିନ୍ନ ପ୍ରକାର ପଦବୀ ରହିଛି, ଆପଣମାନେ ଚାହିଁଲେ ନୋଟିଫିକେସନ୍ ଡାଉନଲୋଡ଼୍ କରି ଦେଖିପାରିବେ। ଦେଖନ୍ତୁ, ଆମର ସବୁ ବହୁତ ସାରା ପଦବୀ ଏଥିରେ ରହିଛି, ଠିକ୍ ଅଛି। ତ ଆପଣ ଦେଖିପାରିବେ ଲାଷ୍ଟ ଡେଟ୍ ରହିଛି 6/20, ଆପଣ ସ୍ପିଡ୍ ପୋଷ୍ଟରେ ଆବେଦନ କରିବେ। ଏହାର ଏକ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ଅଛି ଏଇ ନୋଟିଫିକେସନ୍ ମଧ୍ୟରେ, ଆପଣ ତାକୁ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଏଇ ଫର୍ମରୁ ନେଇକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବାକୁ ପଡ଼ିବ, ଠିକ୍ ଅଛି। ତ ଆପଣ ହେଉଛି ଚାହିଁଲେ ଏଇ ନୋଟିଫିକେସନ୍ ଡାଉନଲୋଡ଼୍ କରିକି ଭଲସେ ପଢ଼ି ନିଅନ୍ତୁ ଏବଂ ତା'ପରେ ଆବେଦନ କରନ୍ତୁ। ଏଇସବୁ ଜବ୍ର ଫୁଲ୍ ନୋଟିଫିକେସନ୍ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ଆମେ ସବୁ ଆଗକୁ ଏହାର ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ଦେଇଦେବୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମର ସେକେଣ୍ଡ ଜବ୍ ନୋଟିଫିକେସନ୍ ରହିଛି ଓଏସ୍ଏସ୍ସି ପକ୍ଷରୁ, ଓଡ଼ିଶା ଷ୍ଟାଫ୍ ସେଲେକ୍ସନ୍ ପକ୍ଷରୁ ରହିଛି ନିଯୁକ୍ତି। ତ ଏବେ ସବୁ ଓଡ଼ିଶା ଷ୍ଟାଫ୍ ସେଲେକ୍ସନ୍ କମିଶନରେ ବହୁତ ସାରା ନିଯୁକ୍ତି ସବୁ ବାହାରିଛି। ତ ଦେଖନ୍ତୁ, ଆଜି 2ଟି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତୋର ପୋଷ୍ଟ ରହିଛି ସଏଲ୍ କନଜର୍ଭେସନ୍ ଏକ୍ସଟେନ୍ସନ୍ ୱାର୍କର ପୋଷ୍ଟ ରହିଛି ଗୋଟେ, ଏବଂ ଆଉ ଗୋଟେ ପୋଷ୍ଟ ରହିଛି ଓବାଙ୍କ ସୁପରଭାଇଜର୍ ଆଣ୍ଡ ସୁପରିଟେଣ୍ଡେଣ୍ଟ PMF ଆର୍ଟିଷ୍ଟର ପୋଷ୍ଟ ରହିଛି। ତ ଆପଣମାନେ ଚାହିଁଲେ ଏଇ ନୋଟିଫିକେସନ୍ ପଢ଼ିପାରିବେ, ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ଚାହିଁଲେ କ୍ଲିକ୍ କରିକି ପଢ଼ି ନିଅନ୍ତୁ ଏବଂ ଜାଣିନିଅନ୍ତୁ ଏହାର ସବୁ କ'ଣ ହେଉଛି ଇଲିଜିବିଲିଟି, ଏବଂ ଫୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ସବୁ ନୋଟିଫିକେସନ୍ ପାଇଯିବେ। ତ ଆମର ଥାର୍ଡ଼ ଜବ୍ ନୋଟିଫିକେସନ୍ ରହିଛି ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲ ବାଲେଶ୍ୱର, ଆପଣ ନିଯୁକ୍ତି ରହିଛି। ସେଥିରେ ପୋଷ୍ଟ ରହିଛି PGT, TGT, PRT ଏବଂ PRT ଲାଇଫ୍ ସ୍କିଲ୍ ଟିଚର୍, ରିସେପ୍ସନ୍ଟି ମେଲ୍ ଗୋଟେ ରହିଛି, ଆପଣ କ୍ଲର୍କ, ଏକାଉଣ୍ଟାଣ୍ଟ, ହୋଟେଲ ୱାର୍ଡ଼େନ୍ର ସବୁ ପୋଷ୍ଟ ରହିଛି। ଆପଣ ଏଠି ଦେଖିପାରିବେ ଏହାର କ୍ୱାଲିଫିକେସନ୍, ଦେଖନ୍ତୁ ଦେଖିପାରିବେ PGT ପାଇଁ ରହି ଦେଖନ୍ତୁ ମାଷ୍ଟର୍ ଡିଗ୍ରୀ ଉଇଥ୍ PED, ଏବଂ TGT ପାଇଁ ରହି ଦେଖନ୍ତୁ ମାଷ୍ଟର୍ ଡିଗ୍ରୀ ଉଇଥ୍ ଗ୍ରାଜୁଏଟ୍ ଏବଂ BED। ଆପଣ ଦେଖନ୍ତୁ PRT ପାଇଁ ରହୁଛି ଗ୍ରାଜୁଏଟ୍, ଏବଂ DLD କିମ୍ବା BED କରିଥାନ୍ତି ଆବେଦନ କରିପାରିବେ। ଏବଂ ତା'ପରେ ଦେଖନ୍ତୁ ଆପଣ ଲାଇଫ୍ ସ୍କିଲ୍ ଟିଚର୍ ପାଇଁ ରହୁଛି, ଦେଖନ୍ତୁ BA ୟୋଗା କିମ୍ବା BED ୟୋଗା କରିଥିଲେ ଆବେଦନ କରିପାରିବେ, ଠିକ୍ ଅଛି। ତ ଆପଣ ଦେଖିପାରିବେ, ଏବଂ ଆପଣଙ୍କୁ ଏଇ ପୋଷ୍ଟକୁ ଆବେଦନ କରିବା ହେଲେ ଆପଣ ଦେଖନ୍ତୁ ଏହାର ରିଜ୍ୟୁମ୍ ଫର୍ମାଟ୍ ଅଛି, ଦେଖନ୍ତୁ ୱେବସାଇଟ୍ରେ ଦେଖନ୍ତୁ ରହିଛି www.mps.balesar.org, ଏଇ ୱେବସାଇଟ୍ରେ ଆପଣ ମିଳିଯିବ ଏହାର ରିଜ୍ୟୁମ୍ ଫର୍ମାଟ୍। ଆପଣଙ୍କୁ ଦେଖନ୍ତୁ ଇମେଲ୍ କରିବାକୁ ପଡ଼ିବ, ତାର ଦେଖନ୍ତୁ ଇମେଲ୍ ଆଇଡ଼ି ଦେଇଦେଇଛି ସ୍କୁଲର, ଆପଣଙ୍କୁ ଏଇ ଇମେଲ୍ ଆଇଡ଼ି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ, ଏବଂ ଦେଖନ୍ତୁ 19 ଜାନୁଆରୀ 20 ଆପଣଙ୍କୁ ଇଣ୍ଟରଭ୍ୟୁ କରାଯିବ, ଠିକ୍। ଆମର ଫୋର୍ଥ ଜବ୍ ନୋଟିଫିକେସନ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଆପଣ ନିଯୁକ୍ତି ରହିଛି। ଆପଣ ଦେଖନ୍ତୁ ଓଡେନ୍ ପୋଷ୍ଟ ରହିଛି, ଗାର୍ଲସ ହଷ୍ଟେଲ୍ ଆପଣ ନିଯୁକ୍ତି ପାଇପାରିବେ। ଆପଣ ହେଉଛି କଣ୍ଟ୍ରାକ୍ଟର ବିଷୟରେ ଆପଣ ନିଯୁକ୍ତି ଦିଆଯିବ, ଏବଂ କେବଳ ଫିମେଲ୍ମାନେ ଆବେଦନ କରିପାରିବେ। ଆପଣଙ୍କୁ 5,000 ମନ୍ଥ ସାଲାରି ଦିଆଯିବ, ଠିକ୍ ଅଛି। 40ରୁ 60 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିବେ, କେବଳ ଗ୍ରାଜୁଏଟ୍ ମାଗିଛି, ଠିକ୍ ଅଛି। ଦେଖନ୍ତୁ ଆପଣ ୱାର୍ଡ଼େନ୍ ମାଗିଛି, ପୋଷ୍ଟ ହେଉଛି ୱାର୍ଡ଼େନ୍ର, ତ ଆପଣଙ୍କୁ ଆବେଦନ କରିପାରିବେ। ଏହାର ଅଫଲାଇନ୍ ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବେ, ଏବଂ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ଆମେ କ୍ଲିକ୍ କରିକି ଆବେଦନ କରିପାରିବେ। ଦେଖନ୍ତୁ ଆପଣଙ୍କର ଇଏ ହେଉଛି ଆପ୍ଲିକେସନ୍ ଫର୍ମ, ଆପଣଙ୍କୁ ଏଇ ଫର୍ମଟିକୁ ପ୍ରିଣ୍ଟ କରିକି ଆବେଦନ କରିବାକୁ ପଡ଼ିବ, ଠିକ୍ ଅଛି। ଯେଉଁମାନେ ଅଧିକ ଜଣ ଚାହୁଁଛନ୍ତି ସେମାନେ ଏଇ ଫୁଲ୍ ନୋଟିଫିକେସନ୍ ଡାଉନଲୋଡ଼୍ କରିନିଅନ୍ତୁ, ସେମାନେ ଭଲସେ ପଢ଼ି ସାରିଲା ପରେ ଆବେଦନ କରିପାରିବେ। ଆମର ପଞ୍ଚମ ଜବ୍ ନୋଟିଫିକେସନ୍ ରହିଛି ବୌଦ୍ଧ ଜିଲ୍ଲାରୁ। ତ ବୌଦ୍ଧ ଜିଲ୍ଲାରେ ଆମର ରହିଛି RI ଏବଂ ଅମିନ ପାଇଁ ପୋଷ୍ଟ ବାହାରିଛି, କେବଳ ଏଥିରେ ଅବସରପ୍ରାପ୍ତ କର୍ମଚାରୀମାନେ ଆବେଦନ କରିପାରିବେ, ଯେପରିକି ଆମର ଅମିନ ପଦବୀରେ ଯେଉଁମାନେ ଅବସରପ୍ରାପ୍ତ କରିଛନ୍ତି, କିମ୍ବା ଆମର ଯେଉଁମାନେ ରାଜସ୍ୱ ନିରୋଗୀ କାମ କରିଛନ୍ତି, ଅତିରିକ୍ତ ରାଜସ୍ୱ ନିରୋଗୀ ଅବସରପ୍ରାପ୍ତ ନେଇଛନ୍ତି, ସେମାନେ ଏହି ପୋଷ୍ଟକୁ ଆବେଦନ କରିବେ। ଏ ଲାଟେ ରହିଛି 25/19, ତ ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। କ'ଣ ହେଉଛି ଏହାର ଏକ ଅଫଲାଇନ୍ ଫର୍ମ ରହିଛି, ଆପଣ ହେଉଛି ତାକୁ ଡାଉନଲୋଡ଼୍ କରିନିଅନ୍ତୁ, ଏବଂ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏମିତି ସବୁ ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।